ଆଜ୍ଞା, ମୁଁ ରିଟାୟାର୍ଡ ସୁବେଦାର ମେଜର ବ୍ରଜବନ୍ଧୁ ପଣ୍ଡା, ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ବାଙ୍କୀର ସଭାପତି। ଆମେ ଗୋଟିଏ ସୈନିକ ସ୍ମୃତିସ୍ତମ୍ଭ କରିଥିଲୁ ଡମ୍ପଡ଼ା ଘାସିପୁଟରେ, ଏବଂ ସେଥିରେ ଆମର ତହସିଲଦାରଙ୍କର ମଧ୍ୟ ସ୍ୱୀକୃତି ଥିଲା। କୌଣସି ରାଇଟିଂ ସେମାନେ ଦେଇନଥିଲେ, ସ୍ୱୀକୃତି ଦେଇଥିଲେ ଯେ ୟୋର ପେପର୍ ୱିଲ୍ ବି ପ୍ରୋସିଡ୍ ସେପାରେଟ୍ଲି। ଆଜ୍ଞା, ଆମେ ସୈନିକ ସ୍ମୃତିସ୍ତମ୍ଭଟିଏ ତିଆରି କରିଥିଲୁ, ତାକୁ ଗତ 23 ତାରିଖରେ ତହସିଲଦାର ମହାଶୟ ଡିମୋଲିଶ କରିଦେଇଛନ୍ତି। ଆମେ ତାରି ପ୍ରତିବାଦରେ ଆଜି ସବ୍ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଥିଲୁ, ତାଙ୍କୁ ସ୍ମାରକପତ୍ର ଦାନ କଲୁ। ସବ୍ କଲେକ୍ଟର ମହାଶୟ ଆମ ସ୍ମାରକପତ୍ରକୁ ଗ୍ରହଣ କଲେ ଏବଂ କହିଲେ ଯେ ବର୍ତ୍ତମାନ ତୁମର ଯାହା ହେଇଛି ସେଥିରେ ଆମେ କୌଣସି ପ୍ରକାର ଅନ୍ୟ କାମ ମୋ ତହସିଲଦାର କରିନାହାନ୍ତି, ଏବଂ ଆପଣମାନଙ୍କୁ ଜାଗା ଦିଆଯାଇପାରିବ ନାହିଁ। ଆମେ ଏଥିରେ ଅସନ୍ତୁଷ୍ଟ। ଆଗାମୀ ଦିନରେ ଆମକୁ ଯଦି ପ୍ରକୃତ ରିଡ୍ରେସାଲ୍ ଟୁ ଗ୍ରିଭେନ୍ସ ନା ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜ୍ଞା।